গঞ্জেই খাই মরা মুসারে দিনে বিরারি দিনে বিরারি দিনে বিরারি মরা মুসারে দিনে গঞ্জেই খাই মরা মুসারে সুটুকাটা গলা করে দেখো ମୁଁ କହୁଥିଲି ଯେତେ କାମ ଥାଉ ବରଂ ଶୀଘ୍ର ଘରକୁ ଫେରି ଆସିବୁ ମୋ ପାଇଁ ଗୋଟେ ଅଦାଳିଆ ଗାଡ଼ି ଦେଖିଛି ଯିବା ଟିକେ ଦେଖିଦେଇ ଆସିବା ହେଲେ ସେ ଟୋକାଟା ଦେଖା ନାହିଁ କୁଆଡ଼େ ଗଲା ସେ ଟୋକା ଆଜି ସେ ଘରକୁ ଆସୁ ତାର ମୋର କଥାବାର୍ତ୍ତା କୁଆଡ଼େ ଗଲା ସିଏ ଆଜ୍ଞା ନମସ୍କାର ଆଜ୍ଞା ପିଲାମାନେ ଘର ଠିକଣା ମତେ ଟିକେ ଦେବେ କିଏ ଆପଣ ମୁଁ ଆପଣଙ୍କ ବ୍ଲକର ପିଟିଓ ନାଇଁ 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 ଆକ୍ଟର ମାନେ ବଡ଼ ମାନେ ହେଡ୍ ନାଇଁ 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 ତାଠୁ ଟିକେ ଜଷ୍ଟ ମାନେ ସାରା ଜୁନିୟର ନାଇଁ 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 ତାଠୁ ଟିକେ ମାନେ ପିଓ ବ୍ଲକ ଏକ୍ଜିକ୍ୟୁଟିଭ ଅଫିସର ନାଇଁ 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 ତାଠୁ ଜଷ୍ଟ ମାନେ ପାଣି ଦେବାଠୁ ଆରମ୍ଭ କରି ଯେ ସମସ୍ତଙ୍କୁ ସାର ସାର ବୋଲି କରେ ତାମାନେ ତୁ ପିଅନ ମୋ ନା ବାଳକଙ୍କ ତ ଲାଟିନ କବାଟ ବାଳକୃଷ୍ଣ ଟିଣ କବାଟ ବାଳ ଦେଇ ଭଙ୍ଗା କବାଟ ବାଳକୃଷ୍ଣପୁର ପୁଷ୍ଟ ସେଇ ବାଳକୃଷ୍ଣପୁର ଛୁଆଟି ବାଳ ଛୁଆ ତୁ ଆଉ କିଛି ଜାଣିନୁ ବାଳରେ ବାଳରେ ତମର ତ ରୋଷେଇ କରି ଖାଇ ଦଉଥିବ ବାଳ ପାଇଁ ଦୁନିଆ ସାରା ଲୋକ କି ସବୁ ଚନ୍ଦା କରି ସାରିବଣି ଓହୋ ତମର ଏତେ କଥାରେ କଣ ଯାଉଛି ମୁଁ ଆସିଲା ପାଖ ଦେଖୁଛି ଖାଲି କୁସ୍ତେନ ପଚାରି ଚାଲିଛ ଅୟୋ ତମେ କଣ ଜଜ୍ ତମେ ଜଜ୍ ମତେ କୁହ ପିଲା ବାବୁ ଘର ଅଛନ୍ତି ନା ନାହାନ୍ତି ବାଳ ଠିକ ଆଇଲୁ ପାଖକୁ ଯିବେ ବାଳ ଆସିବ ବୋପାକୁ ବାଳ ଦେଖାଉଛୁ ଓକେ ମାନେ ବୋପାକୁ ବାଳ ଦେଖାଉଛୁ ତତେ ପରା କହିଥିଲି ଯେତେ କାମ ଥାଉ ବରଂ ଶୀଘ୍ର ଘରକୁ ଫେରି ଆସିବୁ ଏରେ ମୋ ପାଇଁ ଗୋଟେ ଅଧାଳିଆ ଗାଡ଼ି ଦେଖିଛି ଯିବାଠି ଦେଖିଦେଇ ଆସିବା ଏରେ ତା ନ କରି ତୁ ଗୋଟେ ବାଳ ଟିଣ କବାଟ ଲାଟିନ କବାଟ ଦେଖାଉଛୁ ଏଇରେ ବାପା ଏବେ ମୋର ସବୁ ମନେ ପଡିଗଲା ସବୁ ମନେ ପଡିଗଲା ମୁଣ୍ଡ ଠିକ ହେଇଗଲା ମୁଣ୍ଡ ଠିକ ହେଇଗଲା